ତା କପୁରଙ୍କର ଯେଉଁ ସିରିଏଲ୍ ଗୁଡ଼ାକ ଡେଲି ଶୋ ଗୁଡ଼ାକ ଅଛି ସେ ବିଷୟରେ ମୁଁ ଆଗରୁ ବି ବହୁତ ଥର କହିଛି ଆଉ ମୁଁ ମୋର ସ୍ତମ୍ଭ ମାଧ୍ୟମରେ ବି ବହୁତ ଥର ଲେଖିବାକୁ ଚେଷ୍ଟା କରେ ଯେ ତାଙ୍କର ଯେଉଁ ସିରିଏଲ୍ ଗୁଡ଼ାକ ସେ ତିଆରି କରନ୍ତି ସେଥିରେ ଯେଉଁ ଆପଣ ଯେଉଁ କହିଲେ ପରକ୍ରିୟା ପ୍ରତି ଆଉ ଶାଶୁ ବୋହୂ ଆଉ ପରିବାରଙ୍କ ଭିତରେ ଯେଉଁ କଳହ ଝଗଡ଼ା ଏସବୁ ବିଷୟରେ ବେଶୀ ଦେଖାଯାଇଥାଏ ଏଇଟା ମୁଁ ବି ନିଜେ ବି ଲକ୍ଷ୍ୟ କରିଛି କାହିଁକିନା ଆଉ ଆମର ସେ ଯେଉଁ ଡେଲି ଶୋଟା ଏମିତି ଗୋଟେ ମାନେ ଲୋକଙ୍କର ଅଭ୍ୟାସରେ ପଡ଼ିଯାଇଛି ଆମର ସ୍ତ୍ରୀ ଲୋକମାନେ ଯେଉଁ ଆମର ମହିଳାମାନେ ଘରେ ଗୃହିଣୀମାନେ ରହୁଛନ୍ତି ସେମାନେ ତାକୁ ଏତେ ଉତ୍ସାହର ସହିତ ଦେଖନ୍ତି ଇଭିନ୍ ତାଙ୍କ ସହିତ ବସିକି ଛୋଟ ପିଲାମାନେ ବି ବସିକି ଦେଖନ୍ତି ତ ସେଇ ଜିନିଷଟା ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଥିବ ବୋଲି ମୁଁ ଭାବୁଛି ଆଉ ଯେଉଁଟାକି ଆପଣ ଦେଖୁଥିବେ ଆଜିକାଲି ମାନେ ତା'ର ଯାହାର ଇଏଟା ହେଲା ଯେ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ତାଙ୍କ ଶାଶୁ ଶ୍ୱଶୁରକୁ ମାନୁନାହାନ୍ତି ମିଳିମିଶିକି ଗୋଟେ ପରିବାରରେ ରହିବାକୁ ଚାହୁଁନାହାନ୍ତି ତ ନିଶ୍ଚିତ ଭାବରେ ଯିଏ ଯେମିତି ପ୍ରକାର ମାନେ ପରିବେଶରେ ଯେମିତି ସିରିଏଲ୍ ଦେଖିବ ସେଇଟା ତା ଉପରେ ନିଶ୍ଚୟ ପ୍ରଭାବ ପକାଇବ ତ ସେଇଥିପାଇଁ ମୁଁ ଆଗରୁ ବି ଏହାକୁ ବହୁତ ବିରୋଧ କରିଛି ଏବଂ ଏବେ ବି ଏବେ ଯେଉଁ ଘଟଣାଟି ଏବେ ଉଠିଛି ତା ପାଇଁ ତ ମୁଁ ନିଶ୍ଚୟ ଭାବରେ ତାଙ୍କୁ ନିନ୍ଦା କରିବି ନିହାତି ଭାବରେ ଲାଗିବା ଦରକାର କାହିଁକିନା ଦେଖନ୍ତୁ ଏବେ ଯେଉଁ ୱେବ୍ ସିରିଜ୍ ଗୁଡ଼ାକ ମାନେ ଏଇଟାର ମାନେ ଚାହିଦା ବଢ଼ିଯାଇଛି ଗତ 2 ବର୍ଷ ଭିତରେ ଯେତେବେଳେ କି ଆମେ କରୋନା ପ୍ୟାଣ୍ଡେମିକ୍ ଥ୍ରୁରୁ ଗତି କରିଥିଲେ ସେତେବେଳେ ଲୋକଙ୍କୁ ବାହାରକୁ ଯିବାଟା ବନ୍ଦ ହେଲା ସିନେମା ହଲ୍ ସେମାନେ ଯାଇପାରିଲେନି ସେମାନେ ଓଟିଟି ଦେଖିବା ଆରମ୍ଭ କଲେ କିନ୍ତୁ ୟାର ଗୋଟେ ବହୁତ ଖରାପ ସାଇଡ୍ ଇଫେକ୍ଟ ହେଲା ଯେ ଯେତେବେଳେ ୟାକୁ ବଡ଼ମାନେ ଦେଖୁଛନ୍ତି ତାଙ୍କ ସହିତ ଏକାଧାରରେ ଛୁଆମାନେ ବି ଦେଖିପାରୁଛନ୍ତି ସାଧାରଣ ଗୋଟେ ମୋବାଇଲ୍ରେ ଗୋଟିଏ ଛୋଟ ଆପ୍ ଡାଉନଲୋଡ଼୍ କରିକି ସେ ପିଲାମାନେ ସେଟା ଦେଖିବାକୁ ସକ୍ଷମ ହେଉଛନ୍ତି ତ ସେଇଥିପାଇଁ ଆମେ ସେ ତାଙ୍କର ଟାଇମ୍ ଆଉ ରେଷ୍ଟ୍ରିକ୍ଟ କରିପାରିବୁନି ଆଜ୍ ଏ ପ୍ୟାରେଣ୍ଟସ୍ ଆମେ ବେଳେବେଳେ ଜାଣି ବି ପାରିବେନି ଯେ ଆମ ଛୁଆ ଅନଲାଇନ୍ କ୍ଲାସ୍ କଲାବେଳକୁ ବି ସେ ଗୋଟେ ସାଇଡ୍ ଅନଲାଇନ୍ କ୍ଲାସ୍ କରିଦେଇକି ଆଉ ଗୋଟେ ମୋବାଇଲ୍ରେ ବି ଫିଲ୍ମ ଦେଖିପାରିବ ତ ସେଇଥିପାଇଁ ଏଇଟା ଗୋଟେ ବହୁତ ହିଁ ମାନେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କଲାଣି ଆଜିର ଯୁବପିଢ଼ିଙ୍କ ପାଇଁ ଇଭିନ୍ ଛୋଟ ପିଲା ଦେଖନ୍ତୁ ଯେତେବେଳେ ଆମେ ହଲ୍ ଯାଉ ସେଥିରେ ଗୋଟେ ଲେଖା ହେଇଥାଏ 13 ବର୍ଷ ଉପରକୁ ଦେଖିପାରିବେନି 18 ବର୍ଷ ଉପରକୁ ଦେଖିପାରିବେନି ଏଥିରେ କ'ଣ ଗୋଟେ ଖାଲି ଲାଇନ୍ ଲେଖା ହେଇଯାଇଥାଏ ଯେ 13+ ତ ସେଇଟା ତ କାହାକୁ ଜବରଦସ୍ତି ମନା କରାଯାଇପାରିବନି କିଏ ବି ସେ ଆପ୍ ଖୋଲିକି ସେ ମୁଭିଟା କ୍ଲିକ୍ କଲା ମାନେ ସେ ମୁଭିଟା ଆସିଯିବ ତ ଏଜ୍ ରେଷ୍ଟ୍ରିକ୍ସନ୍ ଏଇ ଓଟିଟି ପ୍ଲାଟଫର୍ମରେ କିଛି ବି କାମ କରିବନି ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଥିରେ ଯେତେବେଳେ ନିଶାଦ୍ରବ୍ୟ ସେବନର କିଛି ବି ମଦ ପିଇବା କି ସିଗାରେଟ୍ ଟାଣିବାର କିଛି ବି ଦୃଶ୍ୟ ଆସେ ସେଥିରେ ତଳେ ଯେଉଁ ଲାଇନ୍ଟା ଲେଖା ହେଇଥାଏ ଅତି ଛୋଟ ଯେଉଁଟାକି ଆଖିକୁ ଜମା ବି ଦେଖାଯାଏନି ତ ସେଇଟା ଯେଉଁ ପିଲାମାନେ ଦେଖୁଛନ୍ତି କି ଯୁବପିଢ଼ି ଦେଖୁଛନ୍ତି ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଷ୍ଟାଇଲ୍ ତ ସେଇଟାକୁ ସେମାନେ ଇମିଟେଟ୍ କରୁଛନ୍ତି ଯେଉଁଟାକି ବହୁତ ହିଁ ଖରାପ ତ ଏଇଥିପାଇଁ ମୋତେ ଲାଗେ ଯେ ଏଇ ଯେଉଁ ଆମର ଯେଉଁ ଆଜିକାଲି ଯେଉଁ ଖାଲି ହିନ୍ଦୀ ନୁହଁ ହିନ୍ଦୀ ଓଡ଼ିଆ ସବୁ ୱେବ୍ ସିରିଜ୍ରେ ଯେଉଁ ମାନେ କଣ୍ଟେଣ୍ଟ ଗୁଡ଼ାକ ଦିଆହେଉଛି ଖାଲି ଲୋକପ୍ରିୟତା ଆଉ ବ୍ୟବସାୟ ହେଇ ରହିଗଲାଣି ଲୋକଙ୍କର ମନୋରଞ୍ଜନ ଆଳରେ ସେମାନେ ଏମିତି ବ୍ୟବସାୟ କରୁଛନ୍ତି ଯେ ଆମ ଯୁବପିଢ଼ି ଆମର ଆଗାମୀ ପିଢ଼ି ବିପଦଗାମୀ ହେବାକୁ ଯାଉଛି ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍